ଇତିହାସର ଚିଲା ଟିମ୍ ଇଣ୍ଡିଆ ବ୍ରିସବେନରେ ଉଡ଼ାଇଲା ବିଜୟ ବାନା ଟେଷ୍ଟ ସିରିଜକୁ 2-1 ରେ ହାତେଇ ଐତିହାସିକ ବିଜୟ ହାସଲ କଲା ଭାରତ ଭାଙ୍ଗିଲା 33 ବର୍ଷର ରେକର୍ଡ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ 5 କୋଟିର ବୋନସ ଘୋଷଣା କଲା ବିସିସିଆଇ ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ସ୍ପାଇସଜେଟ୍ର ସ୍ୱତନ୍ତ୍ର ବିମାନରେ ପୁଣେରୁ ଆସିଲା କୋଭିସିଲ୍ଡ ରାଜ୍ୟ ଔଷଧ ନିଗମରେ ହୋଇଛି ଷ୍ଟୋର 2 ଦିନ ପରେ ହେବ ବିତରଣ ମହାନଦୀ ଜଳ ବିବାଦ ଓ ସରକାରଙ୍କୁ ଘେରିଲା କଂଗ୍ରେସ ଛତିଶଗଡ଼ କୋଲାବ ଡ୍ୟାମ୍ରେ ଅଟକିଛି ମହାନଦୀ ପାଣି ଶୁଖିଲା ପଡ଼ିଛି ଓଡ଼ିଶା ପଟ ତେଜିଲା ଚାଉଳ ରାଜନୀତି ବିଜେଡିର ଉଷୁନା ଚାଉଳ କଥା ନେଇ ବିଜେପି ଉଠାଇଲା ଅରୁଆ ଚାଉଳ ପ୍ରସଙ୍ଗ ପ୍ରେସମିଟ୍ରେ ବର୍ଷିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଲେ ଚାଷୀ ନୁହେଁ ମିଲର୍ସଙ୍କ ପାଇଁ କାନ୍ଦୁଛନ୍ତି ରାଜ୍ୟ ସରକାର ହ୍ୱାଟ୍ସଆପ୍କୁ ଲାଗିପାରେ ଝଟକା କେନ୍ଦ୍ର ସରକାର ବଦଳାଇ ପାରନ୍ତି ନୂଆ ପଲିସି ନିୟମ ନିୟମ ଲାଗୁ ପରେ କମୁଛି ହ୍ୱାଟ୍ସଆପ୍ର ଚାହିଦା ବଢ଼ୁଛି ସିଗ୍ନାଲ୍ ଓ ଟେଲିଗ୍ରାମ୍ ଆପ୍ର ବ୍ୟବହାର ଆସନ୍ତାକାଲି ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍ ଆମେରିକାର କ୍ୟାପିଟାଲ କମ୍ପ୍ଲେକ୍ସ ଅସ୍ଥାୟୀ ଭାବେ ସଟ୍ଡାଉନ୍ ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ଚାରିପାଖେ ସୁରକ୍ଷା କଡ଼ାକଡ଼ି ବିବାଦୀୟ ଟ୍ରମ୍ପଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ମାଇକ୍ ପେନ୍ସ କରିବେ କ୍ଷମତା ହସ୍ତାନ୍ତର ଫେରିଛି ଶୀତ ଆସନ୍ତା 2 ଦିନ ଘନ କୁହୁଡ଼ି ଘେରରେ ରାଜ୍ୟ ଦୁର୍ଘଟଣାର ଆଶଙ୍କା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କ କଲା ପାଣିପାଗ ବିଭାଗ ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ